ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଏଲୋରା ତାଙ୍କ ଡ୍ୟାଡଙ୍କର ଶୁଦ୍ଧିକ୍ରିୟା ଶେଷ କରିବା ପରେ ସେମାନେ ଅଭିଙ୍କ ଘରକୁ ଫେରୁଛନ୍ତି ଓ ଠିକ୍ ସେହି ସମୟରେ ସେପଟେ ଆୟୁଷ ଲୁଚି କରି ଅଛନ୍ତି ଓ ଏଲୋରା ଯିବା ପରେ ଏଣ୍ଟ୍ରି କରୁଛନ୍ତି ଓ ତାଙ୍କ ଚାକରକୁ ବନ୍ଧୁକ ଦେଖେଇ ସିଧା ଘର ଭିତରକୁ ପୁରଉଛନ୍ତି ଓ ଘର ଲକ୍ କରି ତାଙ୍କ ଚାକରକୁ ଧମକ ଦେଉଛନ୍ତି ଓ କହୁଛନ୍ତି ଯେ ଏ ଗଡରେଜ ଚାବି କୋଉଠି ଅଛି, ଦବୁ ନା ସବୁତିକ ଗୁଳି ତୋ ମୁଣ୍ଡରେ ପୁରେଇ ଦେବି। ଏହାପରେ ତାଙ୍କ ଚାକର ଡରିକରି ଡୁପ୍ଲିକେଟ୍ ଚାବି ଦେଉଛି ଓ ଆୟୁଷ ଗଡରେଜରେ ଥିବା ସବୁ ଟଙ୍କା ଗହଣା ବାହାରକୁ ଆଣୁଛନ୍ତି ଓ ପରେ ସେ ରାଗି କରି କହୁଛନ୍ତି ଯେ ଏଲୋରା ଯୋଗୁଁ ମୋର ସବୁ ପ୍ଲାନ୍ ଭଣ୍ଡୁଲ ହୋଇଗଲା ଓ ତାଙ୍କ ଚାକରକୁ କହୁଛନ୍ତି ଯେ କ'ଣ ଖାଇବାକୁ ଅଛି ଆଣେ, ମୋତେ ବର୍ତ୍ତମାନ ବହୁତ ଭୋକ। ଓ ପରେ କହୁଛନ୍ତି ଯେ ମୋ ପାଖରେ ଥିବା କ୍ରେଡ଼ିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ ଏବେ କିଛି ବି ନାହିଁ, ମୋ ପାଖରେ ଟଙ୍କାଟାଏ ବି ନାହିଁ, କିନ୍ତୁ ମୁଁ ଆଜି ଆସିଥିଲି ଏଠିକି ଅଭି ଆସିଥିବ ଆଉ ସେ ଅଭିକୁ ମାରିବା ପାଇଁ ମୁଁ ଜଗି କରିଥିଲି, କିନ୍ତୁ ଅଭିର ଭାଗ୍ୟ ଭଲ ସେ ଆସିନି। ଓ କହୁଛନ୍ତି ଯେ ସେ ଅଭି ପାଇଁ ମୁଁ ଶ୍ରଦ୍ଧା ଠାରୁ ଦୂରରେ ରହୁଛି, ଶ୍ରଦ୍ଧାକୁ ପାଇପାରିଲିନି, ତାକୁ ଆଜି ନହେଲେ ବି ଦିନେ ନା ଦିନେ ମର୍ଡର କରିବି। ସେପଟେ ବିଶ୍ୱ କହୁଛନ୍ତି ଏଲୋରା ଏବଂ ଉମାଶଙ୍କରକୁ ଘରକୁ ଫେରିଲା ବେଳେ ଯେ ଅଙ୍କଲଙ୍କର ଶୁଦ୍ଧିକ୍ରିୟା ସରିବା ପରେ ଏମିତି ହଠାତ୍ ନିଆଁ ଲାଗିଯିବା ଗୋଟେ ଅଶୁଭ ଲକ୍ଷଣ ଓ ଉମାଶଙ୍କର ମଧ୍ୟ ସହମତି କରୁଛନ୍ତି। ଓ ପରେ ଏଲୋରା କହୁଛନ୍ତି ଯେ ମନ୍ଦିରଟେ ଅଛି ତ ମୁଁ ମୁଣ୍ଡିଆ ମାରିକି ଯିବି ଓ ପରେ ସେ ଏଲୋରା ମୁଣ୍ଡିଆ ମାରିକି କ୍ଷମା ମାଗୁଛନ୍ତି ତାଙ୍କ ଡ୍ୟାଡକୁ। ସେପଟେ ଅଭିଙ୍କ ଘରେ ଶ୍ରଦ୍ଧାଙ୍କ ପାଖରେ ସମସ୍ତେ ଘେରି କରି ଅଛନ୍ତି ଓ ରାନୀକୁ ବାହାର କରିବା ପାଇଁ ଭକ୍ତି ବାଧ୍ୟ କରୁଛନ୍ତି ଓ କହୁଛନ୍ତି ଯେ ତାର ଏଇ କେୟାରଲେସ୍ ଯୋଗୁଁ ଆଜି ଜଣଙ୍କର ଜୀବନ ଯାଇଥାନ୍ତା, କିନ୍ତୁ ଶ୍ରଦ୍ଧା ସତ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଶ୍ୱଙ୍କ ସ୍ତ୍ରୀ ମୋହିନୀ ତାଙ୍କୁ ତାହା କହିବା ପାଇଁ ଦେଉନାହାନ୍ତି। ଓ ପରେ ବିଶ୍ୱ ଆସୁଛନ୍ତି ଓ ରାନୀକୁ ବାହାରି ଯିବା ପାଇଁ କହୁଛନ୍ତି ଓ କହୁଛନ୍ତି ଯେ ଯଦି ନ ବାହାରିବ ତାକୁ ପୋଲିସରେ ଦିଆହବ। ଓ ଅଭିକୁ କହୁଛନ୍ତି ଯେ ମୋ ସ୍ତ୍ରୀ ସହିତ ଯିଏ ଏମିତି କରିଥାନ୍ତା ମୁଁ ତାକୁ ସାଙ୍ଗେ ସାଙ୍ଗେ ଜେଲ୍ ପଠାଇ ଦେଇଥାନ୍ତି। ଓ ପରେ ଉମାଶଙ୍କର ନିଷ୍ପତ୍ତି ନେଉଛନ୍ତି ଯେ ରାନୀ କିଛି ଦିନ ପାଇଁ ତା ଗାଁକୁ ଯାଉ, କାହିଁକିନା ତା କେୟାରଲେସ୍ ପାଇଁ ଶ୍ରଦ୍ଧାର ଜୀବନ ଯାଇଥାନ୍ତା। ସେପଟେ ରାନୀ ଘରକୁ ଫେରିଲା ବେଳେ ଏକ ବୃଦ୍ଧ ଲୋକ ଆସି ଉମାଶଙ୍କରକୁ ଖୋଜୁଛନ୍ତି ଓ ପରେ ଉମାଶଙ୍କର ଓ ତାଙ୍କ ପରିବାର ଲୋକେ ସମସ୍ତେ ଯାଉ ଦେଖୁଛନ୍ତି ଓ ଉମାଶଙ୍କର କହୁଛନ୍ତି ଯେ ତାଙ୍କର ସରସ୍ୱତୀ ଅପା ସେ ଓ ସେ କହୁଛନ୍ତି ଯେ ମୁଁ କିଛି ଦିନ ଏଠି ରହିବା ପାଇଁ ଆସିଛି। ଓ ପରେ ଉମାଶଙ୍କରଙ୍କ ସରସ୍ୱତୀ ଅପା କହିଛନ୍ତି ଯେ ମୁଁ ଆଜିଠାରୁ ଏଠି ରହିବି, ତ ଏ ଘର କେମିତି କ'ଣ ଚାଲିଥିଲା ମୁଁ ଜାଣିନି, କିନ୍ତୁ ଆଜିଠାରୁ ମୋ ରାଜୁତିରେ ଚାଲିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ସେ ସରସ୍ୱତୀ ଅପା ଉମାଶଙ୍କରଙ୍କ ଘର ପୁଣି କ'ଣ ଭାଙ୍ଗିଦେବେ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଓ ଆଜିର ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।